ଦେଖନ୍ତୁ, ଆଜି ପେଟ୍ରୋଲରେ 92 ପଇସା, ଡିଜେଲରେ 97 ପଇସା ଦର ବୃଦ୍ଧି ହେଇଛି ଭୁବନେଶ୍ୱରରେ। ଏବଂ ଯଦି ଦେଖିବା, 15 ତାରିଖଠୁ ଆଜି ଭିତରେ ଇଏ ତୃତୀୟ ଥର ଦର ବୃଦ୍ଧି ହେଇଛି, ଯେଉଁଟାକି ପେଟ୍ରୋଲରେ 5 ଟଙ୍କା 7 ପଇସା ଏବଂ ଡିଜେଲରେ 5 ଟଙ୍କା 12 ପଇସା ଭୁବନେଶ୍ୱର ପ୍ରାଇସ୍ ଅନୁସାରେ। ଆଉ ଦର ବୃଦ୍ଧିର କାରଣ ତ ବହୁତ ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ 70 ଡଲାରରୁ ବଢ଼ିକିରି 150 ଡଲାର ପର୍ଯ୍ୟନ୍ତ ଯାଇ ଆଜି ମଧ୍ୟ 113-14 ଡଲାରରେ ରହିଛି। ତ ଭାରତ କିଣୁଥିବା ତେଲ, ଯେଉଁଟାକି ମଧ୍ୟପ୍ରାଚ୍ୟରୁ ଅଧିକା କିରି କିଣୁଥିଲା, ସେଇଟା ବହୁ ମାତ୍ରାରେ ଇମ୍ପାକ୍ଟେଡ୍ ହେଲା। ଭାରତକୁ ଅନ୍ୟ ଦେଶଠୁ ତେଲ କିଣିବାକୁ ପଡ଼ୁଛି। ରଷିଆ, ଭେନେଜୁଏଲା, ଆମେରିକା, ସାଉଥ ଆଫ୍ରିକା, ଏଭଳି ଦେଶ ଗୁଡ଼ାକଠୁ ତେଲ କିଣିବାକୁ ପଡ଼ୁଛି ଏବଂ ତେଲ ପରିବହନ ମହଙ୍ଗା ହେଇଯାଇଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ ଆଫ୍ରିକା ଦେଇକି, କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଇନ୍ସୁରାନ୍ସର ଦାମ ତେଲ ପରିବହନରେ ବହୁ ମାତ୍ରାରେ ବଢ଼ିଯାଇଛି। ସୋ ତୈଳ କମ୍ପାନୀଙ୍କୁ ଦେଖିବାକୁ ଗଲେ 30 ଟଙ୍କା ପ୍ରତି ଲିଟର ପେଟ୍ରୋଲ, 75ରୁ 80 ଟଙ୍କା ପ୍ରତି ଲିଟର ଡିଜେଲରେ ହାନି ସହିବାକୁ ପଡ଼ୁଥିଲା। ଏବଂ କିଛି ଆଙ୍କଳନ ଅନୁସାରେ ଅଲରେଡି ଏ ତିନିଟା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ହାରାହାରି 50,000 କୋଟି ଟଙ୍କା ଏଇ ଯୁଦ୍ଧ ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ହରେଇ ସାରିଛନ୍ତି ଦର ବୃଦ୍ଧି ନ କରିକି। ତା ସତ୍ତ୍ୱେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ମଧ୍ୟ 10 ଟଙ୍କା ପ୍ରତି ଲିଟର ହ୍ରାସ କରିଥିଲେ। ହେଲେ ମଧ୍ୟ ତୈଳ କମ୍ପାନୀଙ୍କର ଏ ଅହେତୁକ ହାନି ଯେତେବେଳେ ହେଇଛି, ୟାର ବିକଳ୍ପ ଦର ବୃଦ୍ଧି ହିଁ ଥିଲା। କିନ୍ତୁ କେନ୍ଦ୍ର ସରକାର ଚାହୁଁନଥିଲେ ଦର ବୃଦ୍ଧି କରିବା ପାଇଁ, କାରଣ ଇନଫ୍ଲେସନ୍ ବଢ଼ିଲେ ସବୁ ଜିନିଷର ଦାମ ବଢ଼ିଥାନ୍ତା। ଡିଜେଲର ଦାମ ଯେହେତୁ ଗୋଟେ ପରିବହନ ଫ୍ୟୁଏଲ୍ ଏଟା, ଡିଜେଲର ଦାମ ବୃଦ୍ଧି ହେବା ମାନେ ସବୁ ଜିନିଷର ଦରଦାମ ବୃଦ୍ଧି ହେବା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ 15 ତାରିଖ ପର୍ଯ୍ୟନ୍ତ ଦେଖିଲେ ଯେ ତୈଳ କମ୍ପାନୀ ବା କେନ୍ଦ୍ର ସରକାର ଏଟାକୁ ସହି ଆସିଲେ। କିନ୍ତୁ ଏଇଭଳି ଲମ୍ବା ସମୟ ପର୍ଯ୍ୟନ୍ତ ସହିପାରିବା ହାନିଟାକୁ କୌଣସି କମ୍ପାନୀ ବା କୌଣସି ସରକାରଙ୍କ ପାଇଁ ସମ୍ଭବ ନୁହଁ। ସେଥିପାଇଁ ଯେତେବେଳେ ଭାବିଲେ ଯେ ଆଉ ସମୟ ଅପେକ୍ଷା କରିପାରିବେନି, ଭାବୁଥିଲେ କେନ୍ଦ୍ର ସରକାର ବୋଧେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ କିଛି ମାତ୍ରାରେ କୋହଳ ହେଇକି ହରମୁଜ ପ୍ରଣାଳୀ ଖୋଲିଯିବ, ସେଥିପାଇଁ ଦର ବୃଦ୍ଧି କରିବା ନାହିଁ। କିନ୍ତୁ ଯେତେବେଳେ ସେଥିରେ ବିଳମ୍ବ ହେଲା ଏବଂ ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧ ବିରାମ ହେଲା ସତ୍ତ୍ୱେ କୌଣସି ନିଷ୍କର୍ଷରେ ଆସିକି ଯୁଦ୍ଧ ପହଞ୍ଚି ପାରୁନାହିଁ, ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଫିଟି ପାରୁନାହିଁ, ସେଥିପାଇଁ ବାଧ୍ୟ ହୋଇକିରି ବୋଧେ ସରକାର ଆଉ ତୈଳ କମ୍ପାନୀମାନେ ଏ ଦର ବୃଦ୍ଧିର ନିଷ୍ପତ୍ତି ନେଇଥିବେ। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ ମ୍ୟାଥମେଟିକ୍ସ। ଯଦି ତୈଳ କମ୍ପାନୀ ଏତେ ହାନି ସହି ସାରିଲାଣି, କେନ୍ଦ୍ର ସରକାର ପାଖାପାଖି 15,000 କୋଟି ଟଙ୍କା ମାସକୁ ହରଉଛନ୍ତି ଯେବେଠୁ ଉତ୍ପାଦ ଶୁଳ୍କ କମେଇଛନ୍ତି, ତ କେନ୍ଦ୍ର ସରକାରଙ୍କର ହାନି ହେଉଛି, ଅଏଲ କମ୍ପାନୀଙ୍କର ହାନି ହେଉଛି ଏବଂ ଦର ଅନ୍ତରାଷ୍ଟ୍ରୀୟ ବଜାରରେ କମୁନାହିଁ ତ ଆଉ ଯୁଦ୍ଧ ବନ୍ଦ ହେଉନାହିଁ, ତାର ଅର୍ଥ ହିଁ ଗୋଟିଏ ଯେ ତୈଳ କମ୍ପାନୀଙ୍କର ଅହେତୁକ ହାନିକୁ କମ୍ କରିବା ପାଇଁ। କାରଣ ତୈଳ କମ୍ପାନୀକୁ ବି ଯଦି ତେଲ କିଣିକି ଆଣିକି ଆମକୁ ଯୋଗାଣ କରିବାର ଅଛି, ତାହେଲେ ତାଙ୍କ ପାଖରେ ପଇସା ଥିବା ଦରକାର। ଏଭଳି ବଡ଼ ଆମାଉଣ୍ଟ ଯଦି ସେ ପ୍ରତିଦିନ 1000 କୋଟି ଟଙ୍କାର, ଯାହା ଆକଳନ କରାଯାଇଛି, ତୈଳ କମ୍ପାନୀଙ୍କର ହାନି ହେଉଛି, ଯଦି ଏଭଳି ହାନି ସେ ସହି ଚାଲିବେ, ଗୋଟେ ଦିନ ଆସିବ ଯେଉଁଦିନ ସେ ତେଲ କିଣିପାରିବେ ନାହିଁ ଏବଂ ସେତେବେଳକୁ ଆମେ କହିବା ଯେ ଯେତେ ଟଙ୍କା ପଛେ ନିଅ, କିନ୍ତୁ ତେଲ ଆମକୁ ଦିଅ। ସେ ପରିସ୍ଥିତି ନ ଆସୁ, ବରଂ ଦର ବୃଦ୍ଧି ଅଳ୍ପ ସମୟ ପାଇଁ ହଉ। କାରଣ ଇଏ ଯୁଦ୍ଧ ସବୁଦିନ ଚାଲିବ ନାହିଁ। ଆଉ କିଛି ସମୟ ବା କିଛି ମାସରେ ଆର ନିଶ୍ଚିତ ନିଷ୍କର୍ଷ ବାହାରିବ। କାରଣ ଆମେରିକା ଆଉ ଇରାନ ଉଭୟ ଏଥିରୁ ବାହାରିବାକୁ ଚାହୁଁଛନ୍ତି, କିନ୍ତୁ ସମ୍ମାନଜନକ ଗୋଟେ ସ୍ଥିତି ନ ଆସିବା ପର୍ଯ୍ୟନ୍ତ ଉଭୟ ନିଜ ଜିଦ୍ରେ ଅଟକ ରହିଛନ୍ତି। ସୋ ଏଇଟାକୁ ଆମେ ଆଶା କରିବା ଯେ ଇଏ ଅଳ୍ପ ଦିନ ଭିତରେ, ମାସେ ହଉ କି 2 ମାସ ହଉ, ଇଏ ଯୁଦ୍ଧ ସରିବ। ସେଥିପାଇଁ ଦର ବୃଦ୍ଧି ମଧ୍ୟ ହେଲେ କିଛି ଦିନ ପାଇଁ ବା କିଛି ମାସ ପାଇଁ ଆମକୁ ସହିବାକୁ ପଡ଼ିବ। ପର ମୁହୂର୍ତ୍ତରେ ଯେତେବେଳେ ଅଶୋଧିତ ତୈଳ ଦର କୋହଳ ହେଇଯିବ, ମଧ୍ୟପ୍ରାଚ୍ୟରୁ ତେଲ ଆଉଥରେ ଭାରତକୁ ଆସିବା ଆରମ୍ଭ ହେଇଯିବ, କମ୍ପାନୀମାନେ ଆଉଥରେ ତେଲର ଦର କମେଇବା ପାଇଁ ବାଧ୍ୟ ହେବେ।